ଏକ କୃଷି ପ୍ରଧାନ ଦେଶ ହୋଇଥିବାରୁ ଏହାକୁ ଆଧାର କରି ଏଠାରେ ଏକ ସମୃଦ୍ଧ ସଭ୍ୟତା କେଉଁ ଆବାହକମାନ କାଳରୁ ଗଢ଼ି ଉଠିଛି। ଭାରତବର୍ଷରେ ପାଳିତ ହେଉଥିବା ପର୍ବପର୍ବାଣୀ ମଧ୍ୟରେ ନବାନ୍ନ ପର୍ବ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଭାରତର ବିଭିନ୍ନ ରାଜ୍ୟରେ ନୂଆ ଶସ୍ୟ ପୂଜାର ପରମ୍ପରା ଚାଲି ଆସୁଥିବା ବେଳେ ଓଡ଼ିଶାର ପଶ୍ଚିମାଞ୍ଚଳରେ ଏହି କୃଷିଭିତ୍ତିକ ପର୍ବ ନୂଆଖାଇ ନାମରେ ପରିଚିତ ଓ ଏହା ପାଳିତ ହୋଇଆସୁଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଏହି ପର୍ବକୁ ପାଳନ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ନିରୂପଣ କରାଯାଇଥାଏ, ଯାହାକୁ ଲଗ୍ନ କୁହାଯାଏ। ପଶ୍ଚିମ ଓଡ଼ିଶା ମୁଖ୍ୟତଃ ଏକ ଶକ୍ତିପୀଠ ହୋଇଥିବାରୁ ନୂଆ ଅନ୍ନ ପ୍ରଥମେ ମା ସମଲେଶ୍ୱରୀ, ମା ସୁରେଶ୍ୱରୀ, ମା ପାଟଣେଶ୍ୱରୀ, ମା ମାଣିକେଶ୍ୱରୀ ଓ ଅନ୍ୟାନ୍ୟ ଗ୍ରାମଗୁଡ଼ିକର ଆରାଧ୍ୟ ଦେବୀ ଦେବତାଙ୍କଠାରେ ଅର୍ପଣ କରାଯାଇଥାଏ। ଏହି ସମସ୍ତ ଶକ୍ତିପୀଠ ଗୁଡ଼ିକରେ ନୂଆ ଅନ୍ନ ଲାଗି ହେବା ପରେ ଘରର ସମସ୍ତ ଦେବାଦେବୀଙ୍କୁ ନବାନ୍ନ ଲାଗି ହୁଏ। ଏହାପରେ ଘରର ସଦସ୍ୟମାନେ ଏକାଠି ବସି ନୂଆ ଅନ୍ନ ଖାଆନ୍ତି ଓ ଖାଇସାରିବା ପରେ ନିଜ ଦେବାଦେବୀଙ୍କୁ ଦର୍ଶନ କରି ବଡ଼ ଲୋକଙ୍କୁ ସମସ୍ତେ ମୁଣ୍ଡିଆ ମାରନ୍ତି ବା ପାଦ ଛୁଇଁ ଜୁହାର ହୁଅନ୍ତି। ସନ୍ଧ୍ୟାରେ ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହିତ ଜୁହାର ଭେଟର ଆଶ୍ର ହୋଇଥାଏ। ଏହି ପର୍ବ ସମାଜ ପାଇଁ ସ୍ନେହ ଓ ଶାନ୍ତିର ବାର୍ତ୍ତା ହୋଇଥାଏ। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ।